ଭାଇ ଓ ଭଉଣୀମାନେ ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଛୋଲେ ପନିର ବନେଇବି, ସମ୍ପୂର୍ଣ୍ଣ ନିରାମିଷ। ଏଇଟା ପୂଜା ପର୍ବରେ ବନେଇକି ଖାଇବା ପାଇଁ ମୁଁ ଏଇଟା ବନଉଛି। ଏଇଟା ଦେଖନ୍ତୁ, ଏଇଟା ୟାର ଗ୍ରେଭିଟା ବହୁତ ହି ଟେଷ୍ଟି ଲାଗିବ। ଏଥିରେ ଆପଣମାନେ ପରଟା, ନାନ୍, ପୁରୀ ଯେଉଁଥିରେ ବି ଚାହିଁଲେ ଆପଣମାନେ ବନେଇକି ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ ୟାର ଗ୍ରେଭିଟା। ସେଥିପାଇଁ ଦେଖନ୍ତୁ, ଛୋଲେ ନେଇଛି। ଛୋଲେକୁ ମୁଁ 5 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଯେତେବେଳେ ଛୋଲେ ବତୁରିଗଲା, ତାକୁ ଧୋଇ ପ୍ରେସର୍ କୁକର୍ରେ ଦେଉଛି। ଯଦି ବତୁରି ନଥିବ ତାହେଲେ ଆପଣମାନେ ସେଥିରେ ଖାଇବା ସୋଡ଼ା ଟିକିଏ ଦେଇ ସିଝେଇଦେବେ। ଦେଖନ୍ତୁ, ତାପରେ ମୁଁ 3 ଆଳୁକୁ ଚୋପା ଛଡ଼େଇ ସେଥିରେ ଦେଇଦେଲି, ସ୍ୱାଦ ମୁତାବକ ଲୁଣ ଦେଇଦେଲି, 1 ପିଞ୍ଚ ସୋଡ଼ା ମଧ୍ୟ ଦେଇଛି, ଆଉ ହଳଦୀ ଦେଇଦେଲି, ପାଣି ଦେଇଦେଲି। ହଳଦୀ ଟିକିଏ, ପାଣି ଟିକିଏ ଦେଇ ତାକୁ ମୁଁ 1 ହ୍ୱିସିଲ୍ ଦେଲା ପର୍ଯ୍ୟନ୍ତ ସିଝେଇ ନେବି। ତାପରେ ଏପଟେ ଦେଖନ୍ତୁ, ମୁଁ ପନିର 300 ଗ୍ରାମ ନେଇଛି। ପନିର 300 ଗ୍ରାମକୁ ସବୁ ଗୋଟିଏ ସାଇଜ୍ର ହେବ, ଆଉ କ୍ୟୁବ୍ ଆକାରରେ ବଡ଼ ବଡ଼ ଟିକିଏ ସାଇଜ୍ ଥିବ, କାଟି ନେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ପନିର କାଟି ବଡ଼ କରିପାରନ୍ତି, ଛୋଟ କରିପାରନ୍ତି, ଯେଉଁ ପ୍ରକାର ଇଚ୍ଛା ସେ ପ୍ରକାର କରି ପନିର। ଦେଖନ୍ତୁ, ସବୁତକ ପନିର ମୁଁ ଏପରି କାଟିନେଲି। ତାପରେ ଆମେ ପନିର କାଟିଲା ପରେ ଦେଖନ୍ତୁ, ଛୋଲାଟା ମୁଁ 1 ସିଟି ଦେଇଥିଲି, ପୁରାପୁରି ଟିକିଏ ସୋଡ଼ା ଦେଇଥିଲି, ସେଥିପାଇଁ ପୁରାପୁରି ଭାବରେ ଛୋଲାଟା ସିଝିଯାଇଛି। ତାପରେ ଏପଟେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ବିନା ପିଆଶୁଣରେ ବନାଉଛି, ସେଥିପାଇଁ ମସଲାରେ ଖାଲି ଟମାଟୋ, କଞ୍ଚା ଲଙ୍କା, ଅଦା, ଏତିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଗ୍ରାଇଣ୍ଡର୍ରେ କିଛି ପାଣି ଦେବା ଦରକାର ନାହିଁ, କାହିଁକିନା ଟମାଟୋରେ ଅଲରେଡ଼ି ପାଣି ଅଛି। ସେଥିପାଇଁ ମୁଁ ଏପରି ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ପୁରା ଚିକ୍କଣ ହୋଇଗଲା, ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ କଢ଼େଇ ବସାଇଲି, କଢ଼େଇରେ ରିଫାଇନ୍ ତେଲ ଦେଉଛି, ପୂଜା ପର୍ବରେ ଖାଇବା ପାଇଁ ବନେଇବି, ସେଥିପାଇଁ ରିଫାଇନ୍ ତେଲ ଦେଇଦେଲି। ପନିରଟାକୁ ପ୍ରଥମେ ଭାଜିନେବା, ପନିରଟା ବେଶୀ ଭଜା ହେବନି, ବେଶୀ ଭଜା ହେଲେ ସେ ପୁରା ଟାଣ ଟାଣ ହୋଇଯିବ, ରବର ଟାଇପ୍ର ହୋଇଯିବ, ସେଥିପାଇଁ ଅଳ୍ପ ଅଳ୍ପ ଟିକିଏ ଭାଜିନେବା। ଦେଖନ୍ତୁ, ସେଥିରେ ମୁଁ ଲୁଣ ଦେଇଦେଲି, ହଳଦୀ ଟିକିଏ ଦେଇଦେଲି, ଆଉ ଲଙ୍କା ଗୁଣ୍ଡ ଟିକିଏ ଦେଇ ତାକୁ ମୁଁ ଭାଜିନେବି। ବେଶୀ ଭଜା ହେବନି, ଅଳ୍ପ ଅଳ୍ପ ଟିକିଏ ଭଜା ହେବ। ପନିରଟାକୁ ଭାଜିଲା ପରେ ଆମେ ଆଳୁକୁ ଭାଜିବା। ଦେଖନ୍ତୁ, ପନିରଟା ଆମର ମାତ୍ର 5 ମିନିଟ୍ ଭିତରେ ମୋର ପନିରଟା ଭଜା ହୋଇଯିବ। ପନିରଟା ଭଜା ହୋଇଗଲା। ଏପଟେ ଆମେ ଆଳୁଟାକୁ କାଟିନେବା, ଆଳୁଟାକୁ ମୁଁ କାଟି ନେଉଛି। ଆପଣମାନେ ଚାହିଁଲେ ଗୋଟାରେ ମଧ୍ୟ ମସଲା କଷିଲା ବେଳେ ଚାମଚ ସାହାଯ୍ୟରେ କାଟିପାରିବେ, କିନ୍ତୁ ମୁଁ ଏପରି ଭାବରେ ତାକୁ ଟିକିଏ କାଟିନେଇ ଭାଜିଦେଲେ ଆଉ ଟିକିଏ ଟେଷ୍ଟ ଭଲ ଆସିବ। ଗ୍ରେଭିଟା ଟିକିଏ ବହଳିଆ ମଧ୍ୟ ହେବ, ଆଳୁର ଝୋଳରେ ଗ୍ରେଭିଟା ବି ଟିକିଏ ବହଳିଆ ହେବ, ସେଥିପାଇଁ ମୁଁ ଆଳୁଟାକୁ ଟିକିଏ କାଟିନେଲି। କାଟିନେଇ ତାକୁ ଟିକିଏ କଢ଼େଇରେ ଭାଜିଦେବି। ଦେଖନ୍ତୁ, ଆମର ପନିରଟା ଭଜା ହୋଇଗଲା, ଏଥିରେ ଆମେ ଆଳୁଟାକୁ ଭାଜିବା। ପନିରଟାକୁ ଟିକିଏ ପାଣି ଦେଇ ମୁଁ ତାକୁ ଗୋଟେ ବେଲାକୁ ବାହାର କରିନେବି। ଦେଖନ୍ତୁ, ପାଣି ଦେଇଦେଲି, ପାଣିଟା ଦେଲେ କ'ଣ, ପନିରଟା ପୁରାପୁରି ଭାବରେ ନରମ ହୋଇ ରହିବ। ସେଥିରେ ତ ତେଲ, ଲୁଣ, ହଳଦୀ ଦିଆ ହୋଇଯାଇଛି। ତାପରେ ତାକୁ ମୁଁ ଗୋଟେ ବେଲାକୁ କାଢ଼ି ଆଣିବି। ଏ ରେସିପିଟା ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଇଟା ଆପଣମାନେ ଯେତେବେଳେ ପୂଜା ପର୍ବ କରିବେ, ଯେତେବେଳେ ବି ଉପାସ ବ୍ରତ କରୁଛନ୍ତି, ସେଇ ଟାଇମ୍ରେ ଏଇଟା ବନେଇକି ପରଟା ସାଙ୍ଗରେ ହେଉ, ନାନ୍ ସାଙ୍ଗରେ ହେଉ, ଯେଉଁଥିରେ ବି ହେଉ, ଖାଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ, ତା ଗ୍ରେଭିଟା ମସ୍ତ ଲାଗିବ। ତାପରେ ଆଳୁଟାକୁ ମୁଁ ଭାଜିନେଲି, ତା ଆଳୁଟାରେ ଟିକିଏ ଲୁଣ ଦେଇଦେଲି, କାରଣ ଆଳୁଟା ଟିକିଏ ଅଲଣା ଲାଗିବ, ବେଶୀ ଲାଲି କରି ମୁଁ ଭାଜୁନାହିଁ, କାରଣ ଆଳୁଟା ତ ସିଝିଯାଇଛି। ଟିକିଏ ଖାଲି ତେଲରେ ଭାଜିନେଲି। ତାପରେ ଆମେ ଗ୍ରେଭି ପ୍ରସ୍ତୁତ କରିବା, ଆଳୁଟାକୁ କାଢ଼ିଲା ପରେ ସେଥିରେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ଏ ରେସିପିଟା ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଦେଇଦେଲି, ସେଥିରେ ଗୋଟେ ବଡ଼ ଅଳେଇଚ, ଗୁଜୁରାତି ଦେଇଦେଲି, ଅଳେଇଚ ଦେଇଦେଲି, ତାପରେ ଲବଙ୍ଗ 3ଟା, ଡାଲଚିନି, ଗୁଜୁରାତି, ତେଜପତ୍ର, ଏଇଟା ହେଉଛି ଗୋଟା ମସଲା ଦେଇଦେଲି। ଗୋଟା ମସଲା ଟିକିଏ ଗରମ ହୋଇଗଲା, ସେଥିରେ ମୁଁ ବଟା ହୋଇକି ମସଲା ଯେଉଁ ରଖିଥିଲି, ଟମାଟୋ, କଞ୍ଚାଲଙ୍କା, ଅଦା, ତା ଦେହରେ ଦେଇଦେଲି, ଆଉ ଧୋଇକି ଟିକିଏ ପାଣି ମଧ୍ୟ ଦେଇଦେଲି। ଦେଖନ୍ତୁ, ତା ଦେହରେ ଆମେ ଏଥର ଗୁଣ୍ଡ ମସଲା ମିଶାଇବା। ଗୁଣ୍ଡ ମସଲାରେ ଲୁଣ ଟିକିଏ ଦେଇଦେଲି, ଜିରା 1/2 ଚାମଚ, ଧନିଆ ପାଉଡ଼ର 1/2 ଚାମଚ, ତାପରେ ଲଙ୍କା ପାଉଡ଼ର 1/2 ଚାମଚ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଲୁଣ ଦେଇପାରିବେ। ତାପରେ ସେକୁ ଦେଲି, ତାପରେ ଚଣା ମସଲା, ଯେଉଁ ଛୋଲେ ମସଲା, ସେ ଛୋଲେ ମସଲାରୁ 1/2 ଚାମଚ ମଧ୍ୟ ସେଥିରେ ଦେବା। ଲୁଣ ଦେଇଥିଲି, ହଳଦୀ ଦେଇଦେଲି, ସବୁତକ ମସଲା ଦେଇଦେଲି। ତାପରେ ଗ୍ରେଭିଟା ଟିକିଏ ବହଳିଆ ହେବା ପାଇଁ, ଆଉ ଟିକିଏ ଟେଷ୍ଟ ଭଲ ଆସିବା ପାଇଁ, ବେସନରୁ 1 ଚାମଚ ଦେଇଦେଲି। ବେସନଟାକୁ ମଧ୍ୟ ଟିକିଏ କଷି ନେବା। ତାପରେ ଚିନିରୁ 1 ଚାମଚ ଦେଇଦେଲି,
चीनी आपण जदि चाहिए देपर नदे चलो चीनी गोटे चामच देदे टेस्ट भल आसपुर चणाटा को छाणिकी चणार पाटा अच्छी पचर आम दवा चना को देदेली आलू को देदेली मसला टू भल भाव से कषि नेली दु मिनिट खंडे कषिला आम चणारे जो मसला चना मसला जो पाटा था से चणार पाटा को देदेलीपरी भाव ग्रेविटा को प्रस्तुत करी ग्रेविटा खाया को बहुत ही टेस्टी लगे आपे बनइबे खाइबे आदि भल लगे आपण मतामत मत निश्चय जनइबे देखु यहपर भाव देलापर पनीर मध्य देदेली आमर ताधरे कस्तूरी मेथी रु कि देदेली कस्तूरी मेथी बासनाटा बहुत ही भल हाथ में गुंड कर देदेली तापर गरम मसला रु अध चामच देदेली आपण मैंने चाहिए गरम मसला देपर नदे चलो गरम मसला रु अध चामच देदेली गुआ घी रु गोटे चामच देदेली एटा बिना संपूर्ण निरामिष तरकारी एटा पूजा पर्व आपण मैंने भाव में बनई खाईपर बहुत ही टेस्ट लगे देखो यही गला आमर पनीरटा पूरा पूरी छोले पनीरटा पूरा पूरी भाव में रेडीगला किपर भाव में गोटे बाउल को सर्व कर के टेस्टी देखा होटा खाया को बहुत ही भल लगे आपण मैंने निश्चय बनातु आपण मतामत मत निश्चय जनातु रही नमस्कार।